ଆମକୁ ଦେଖିସାରିଲା ପରେ ମୁଁ ଅନେକ କିଛି ଭାବି ସାରିଛି। ସବୁ କଥା କଣ ସବୁ ସମୟରେ କହି ହୁଏ। ତା ଛଡା ତମ ଭଳି ସୁନ୍ଦରୀ ଝିଅ ମାନଙ୍କର ଦାମ କେତେ ସେଗୁଡା କଣ ତମେ ଜାଣିବ। ହ୍ୟାଲୋ ହଏ ଜୁହାର ଜୟ ମାସଙ୍କ ଜୟ ଜଗନ୍ନାଥ। ଆପଣଙ୍କ ଲାଗି ଜବରଦସ୍ତ ଭିଡ଼ିଓ ଗୋଟେ ନେଇକି ଆସିଛି, ଯେନ୍ଟାକି ଆଜି ପଡ଼ୁଛି ଅପେରା ସାଇ ସମ୍ରାଟ। ଏଥିରେ ବି ବହୁତ ବଢ଼ିଆ ବଢ଼ିଆ ଆର୍ଟିଷ୍ଟ ମାନେ ଅଛନ୍, ତ ଆପଣମାନଙ୍କୁ ନିହାତି ଭାବେ ଭିଡ଼ିଓଟା ଭଲ ଲାଗ୍ବା, କ୍ଲିକ୍ କରିକି ଛାଡ଼ୁଛି, ତ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗ୍ବା। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଇ ହୋପ୍ କି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ମୋର ଚ୍ୟାନେଲ୍କେ। ଆଜିର ଭିଡ଼ିଓ ଏତିକି, ଏଣେ ତାଙ୍କ ମାଇ ନେକ୍ସଟ ଭିଡ଼ିଓଟେ ସେତେବେଳେ ଖୁସି ରହୁନ୍, ଏଞ୍ଜୟ କରୁନ୍। ଜୟ ମାସମ୍ଲି, ଜୟ ଜଗନ୍ନାଥ।